ସୁକୁଟୁ ସାହୁ ଆଉ ଖାଇବା ଆଶାରେ ଆସିକିରି କୁରେ ଭାଲୁ ପଡ଼ିଯାଇଛି କିନ୍ତୁ ବନ ବିଭାଗବାଲା ଆସିକିରି ଉଦ୍ଧାର କରୁଛନ୍ତି। ଏଇଟା ରାତି କେତେ ଘଣ୍ଟା ହେଲା ନା ରାତି ଯାହେଲେ 3-4 ବେଳକୁ ପଡ଼ିଯାଇଛି ଆଉ ଲୋକ ବହୁତ ଲୋକ ଆସିଛନ୍ତି ଭାଲୁ ଦେଖିବା ପାଇଁ। କ'ଣ ଖାଇବା ଆଶାରେ? ଖତପୋକ ଉଇ ଅଙ୍କ ଢଙ୍କ ଇତ୍ୟାଦି ଖାଏ ଆଉ ଖାଇକିରି ଆସିକିରି ପଡ଼ିଯାଇଛି ଆଉ। ଏଇଟା ସବୁଦିନ ଆସେ ସବୁଦିନ ଖାଇକିରି ଖତ ଢେକ ଦା ହେଇଛି ଖତ ମାଟି ଖାଇକିରି ଉଇ ପୋକ ଖାଇକିରି କିନ୍ତୁ ଇଏ ହେଇଛି ପଡ଼ିଯାଇଛି।